ମହାନଗର ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା ମୃତଦେହର ଅନ୍ତିମ ସଂସ୍କାର କରାଯିବ। ତେବେ କେତେ ଶବ ସଂସ୍କାର କରାଯିବ ସେନେ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଏମ୍ସ ପାଖରେ ଏବେ 28ଟି ଚିହ୍ନଟ ହୋଇନଥିବା ମୃତଦେହ ରହିଛି, ଅର୍ଥାତ 28ଟି ମୃତଦେହର କେହି ଦାବିଦାର ନାହାନ୍ତି। ସେସବୁର ସଂସ୍କାର ପାଇଁ ଏବେ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର କାର୍ଯ୍ୟବାହୀ ନିର୍ଦ୍ଦେଶକ। ଏଥିରେ ସିବିଆଇ, ବିଏମ୍ସି, ଏମ୍ସ ଏବଂ ରାଜ୍ୟ ସରକାର ସାମିଲ ଅଛନ୍ତି। ପ୍ରାୟ 4 ମାସ ହେଲା ମୃତଦେହକୁ ଫ୍ରିଜ୍ରେ ରଖାଯାଇଛି, ଅଧିକ ଦିନ ମୃତଦେହକୁ ରଖାଯାଇ ପାରିବ ନାହିଁ। ତେଣୁ ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଏମ୍ସ କାର୍ଯ୍ୟବାହୀ ନିର୍ଦ୍ଦେଶକ କହୁଛନ୍ତି। କେତେ ଶୀଘ୍ର ସବୁ ସତ୍କାର କରାଯାଇପାରିବ ତାହା ଦେଖାଯାଉଛି। ମୃତଦେହର ଅନ୍ତିମ ସଂସ୍କାର ପାଇଁ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ବିଭିନ୍ନ ନିୟମ କିପରି ପାଳନ ହେବ ସେ ଦିଗରେ ବିଚାର ବିମର୍ଶ ଚାଲିଛି। ଏହାରି ଭିତରେ କେହି ଯଦି ସମ୍ପର୍କୀୟ ଆସିଲେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଟୋଟାଲ 162 ଆଉ 81 ଡେଡ୍ ବଡି ଆମର ହ୍ୟାଣ୍ଡ ଓଭର ହେଇଛି, ଆଉ ତାପରେ 81 ମ୍ୟାଚିଂ କରିକି ଆଉ ବର୍ତ୍ତମାନ 28 ଆମ ପାଖରେ ଅଛି ରଖାଯାଇଛି। ଆଉ କେହି ଆସୁନାହାନ୍ତି କ୍ଲେମ, 21 ଡେଡ୍ ବଡିଜ୍ ବହୁତ ଦିନ ହେଲା ରଖାଯାଇଛି। ସୋ ୱେଟ୍ କରୁଛୁ, ଯଦି ଆସିଯିବେ ବିଟୁଇନ୍ ତାହେଲେ ଆମେ ଦେଇଦେବା, ଆଉ ଯଦି ଅନକ୍ଲେମ୍ଡ ତାହେଲେ ଅତି ଶୀଘ୍ର ଆମେ ଏଇଟା ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ, ମଲ୍ଟି ଡିସିପ୍ଲିନାରୀ ଅଥରିଟି ସମସ୍ତେ ମିଶିକରି ଏଇଟା କେମିତି ଆଗକୁ ଡିକ୍ରିମିନେସନ୍ କରାଯିବ ସେଇଟା ବିଚାର କରାହେଉଛି। ଡେଟ୍ ଏବେ କିଛି ନାହିଁ, ମାନେ ଚାଲିଛି କେମିତି ଏଇଟା ଫେଜ୍ ୱାଇଜ୍ ହେବ କି ଗୋଟିଏ ଫେଜ୍ରେ ହେବ, ଆଉ କେମିତି ତାକୁ କରାଯିବ ଏହାର ପ୍ରୋସେସିଂ ଚାଲିଛି। ସୋ ଆମେ ଷ୍ଟାର୍ଟ କରିଦେଇଛୁ, ଦେଖାଯାଉ ଓଡ଼ିଶା କେବଳ ଡିପାର୍ଟମେଣ୍ଟ ଜେମ୍ସ ଆଉ ତାକୁ କେମିତି କରାଯିବ ତାକୁ ଆମେ ବିଚାର କରୁଛୁ। ସିବିଆଇ ବି ଇନଭଲ୍ଭ ହେବେ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି, ବିଏମ୍ସି, ତ ସମସ୍ତେ ମିଶିକରି ଯେଉଁଦିନ ଡେଟ୍ ଫିକ୍ସ ହେବ ଜଣାଯିବ, ଜଣାଇଦେବେ ଆମକୁ, ଆଉ ଆମେ ବି ସେଇ ହିସାବରେ ଆମେ କାମ କରିବା। ପ୍ରଥମ ଖୋର୍ଦ୍ଧା କଲେକ୍ଟରକୁ ଚିଠି ଆସିଥିଲା କି ଡେଡ୍ ବଡି କ୍ରିମିସନ୍ କରିବା ପାଇଁ NOC। ତାପରେ ଖୋର୍ଦ୍ଧା କଲେକ୍ଟରରୁ BMCକୁ ଚିଠି ଆସିଲା, ଆଣ୍ଡ ଦେନ୍ ଆମେ ରିକ୍ୱେଷ୍ଟ କଲୁ ଏମ୍ସ ପ୍ରଶାସନକୁ କି ଏ ବଡି ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଦେନ୍ ଏମ୍ସ ପ୍ରଶାସନ ସେ ହିସାବରେ ଏବେ କାମ କରୁଛି, ଆଉ ୟା ଭିତରେ ସେମାନେ ଏମ୍ସ ପ୍ରଶାସନ ଆଜି CBIକୁ ଚିଠି ଲେଖିଛନ୍ତି କି ତାଙ୍କର ଅଫିସର ଏ ହ୍ୟାଣ୍ଡ ଓଭର ବେଳେ ଉପସ୍ଥିତ ରହିବେ, ୟା କ୍ରିମେସନ୍ ବେଳେ ବି ଉପସ୍ଥିତ ରହିବେ। ତ 1-2 ଦିନ ଭିତରେ ସେ CBIର ଅଫିସର ଆସିବାର ଚାନ୍ସେସ୍ ଅଛି, ପସିବିଲିଟିସ୍ ଅଛି। ସେ ଆସିଲା ପରେ ଏମ୍ସ ଆମକୁ ଇନଫର୍ମ କରିବ, ଆକର୍ଡ଼ିଂଲି ଦେନ୍ BMC ଆଣ୍ଡ ପୋଲିସ ଆମେ ଇନ୍ କୋଅର୍ଡ଼ିନେସନ୍ ବଡ଼ିର କ୍ରିମେସନ୍ କରିବୁ।